ଖାଲୋ ହାଲୋ ଦେଖନ୍ତୁ ଏବେ ଲକି ଏଟା ଖଟା ଧରିକି ଆଇଛି। ଏ ଖଟା ନା ଆଉ କ'ଣ ଆପଣମାନେ ଦେଖନ୍ତୁ ଗୋଟେ ଡବା ଆପଣମାନେ ଭାବୁନାହାନ୍ତି ଯେ ଔଷଧ ବୋଲି ସେ ଗୋଟେ ଖଟାକୁ ଟିକେ ଖୋଲିଲୁ ଆପଣମାନେ ଦେଖିପାରୁଥିବେ ସେ ଗୋଟେ ଖଟା ଆଣିଛି। ହେଇ ଦେଖନ୍ତୁ ପୁରା ପାଣିଆ ଖଟା ହେଇଯାଇଛି। ପାଣି ଭୋଇବ ବି ହେଇ ଦେଖନ୍ତୁ ଟିକେ ମୋ ସାର୍ଟ ଉପରେ ଟିକେ ଭୋଇଲା। ହେଇ ଦେଖନ୍ତୁ ପାଣିଆ ଖଟା ତାକୁ ନେଇଗଲା ମୋ ସାର୍ଟ ଉପରେ ଭୋଇଲା। ବଢ଼ିଆ ଲାଗୁଛି ବଢ଼ିଆ ବି ଲାଗୁଛି ତାକୁ ଟିକେ ଚାଖିଲା ଆଉ ଟିକେ ଚାଖିଆ ଟିକେ ସତରେ ବଢ଼ିଆ ଲାଗୁଛି। ତୁ ଦାଦା କ'ଣ ମିଶେଇନୁ ତ ମନା କଲୁଛି। ହେଇ ଦେଖନ୍ତୁ ସେ ଏବେ ମନା କରିଦେଲା ତ ଏବେ ମୁଁ ଟିକେ ଆସିଲି ଟିକେ ଚଉଲା ପୁଲକୁ ଟିକେ ଆସିଲି ତ ଚଉଲା ପୁଲ ଆସି ସାରିଲା ପରେ ତ ଏବେ ଚାଲନ୍ତୁ ଟିକେ ଛାତ ଉପରୁ ଆପଣମାନଙ୍କୁ ଚାଲନ୍ତୁ ଛାତ ଉପରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇ ତୁ ଯିବୁ ଛାତ ଉପରୁ ହଉ ଚାଲେ। ତ ପାତ ତ ଲକି କହିଲା ଏବେ ଛାତ ଉପରକୁ ଯିବ ତ ଚାଲନ୍ତୁ ଆସେ। ଦେଖନ୍ତୁ ସେ ଛାତ ଉପରୁ ଆମେ ସମସ୍ତେ ଆସି ସାରିଲୁ। ତ ଚାଲନ୍ତୁ ଇଏ ହେଲା ଆମର ଛାତ ଉପରେ। ଚାଲନ୍ତୁ ଏବେ ଦେଖେଇବା ଚାଲନ୍ତୁ। ତ ଦେଖନ୍ତୁ ଆଜି ଖୁଦୁରୁକୁଣୀ ଓଷାରେ ମୋତେ ବହୁତ ଇଏ ହେଇଯାଇଛି। ଦେଖନ୍ତୁ ଆମର ଛାତ ଉପରେ ବଢ଼ିଆ ମଜା ଲାଗୁଛି। ଆଉ କିଛି ନାହିଁ ଖେଳୁଛି ଦେଖନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ନା ସେ ଖେଳୁଛି ବୋଲି। ତ ମୁଁ ସେଠି ଖେଳୁଛି ତ ଖେଳି ସାରିଲା ପରେ ଇଏ ହେଲା ଆମର ତଳ ଛାତ। ଦେଖନ୍ତୁ ହେଲା ଆମର ଛାତ ଉପରେ ଆଉ ଏଇଟା ହେଲା ଆମର ତଳ ଛାତ। ଦେଖନ୍ତୁ ସେଠି ଜାଲ ଥୁଆ ହେଇଛି ତ ଆପଣମାନଙ୍କୁ ଭଲ ଲାଗୁଛି। ପଡ଼ିଗଲା ସେଇଠି ଆମର ଜୋର ଖସରା ହେଇଛି। ଲକି ଏବେ ପଡ଼ିଗଲା ଦେଖନ୍ତୁ ସେଇଠି ଆପଣମାନେ ସେଠି ଧୀରେ ଧୀରେ ଆସ୍ତେ ଘର ପଙ୍କା ସେଥିପାଇଁ ଲକିର ଏମିତି ଅବସ୍ଥା ହେଇ ଦେଖନ୍ତୁ ତା ସାର୍ଟ ଫାର୍ଟ କେମିତି ସବୁ ହେଇଛି ନୁହଁ ତୋଲ ହେଇନି। ଦେଖନ୍ତୁ ହଁ ମାଇଲା ତାହେଲେ ଏବେ ସବୁ ସାର୍ଟ ଫାର୍ଟ କ'ଣ ହେଇଛି କିନ୍ତୁ ସେ କାନ୍ଦିଲା ଜୋରରେ ପୁଣି ଏବେ ହସୁଛି। ଦେଖନ୍ତୁ ହସି ପୁଣି ଖେଳୁଛି ତ ସେ ପୁଣି ହସି ସାରି ପୁଣି ବି ଖେଳୁଛି। ତ ଆପଣମାନେ ବି ହୁସିଆରି ରୁହନ୍ତୁ ଖସରାକୁ ବି ଯାଆନ୍ତୁନି। ତ ମୁଁ ଏବେ ରହୁଛି ଜୟ ଜଗନ୍ନାଥ। ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନେ ଏବେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଚୁପଚାପ କରି ବଜେଇ ଦିଅନ୍ତୁ। ତ ମୁଁ ଏବେ ରହୁଛି ଜୟ ଜଗନ୍ନାଥ।